ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଫ୍ରଡ୍ ସଂସ୍ଥା ବିଷୟରେ ଜଣାଇବି, ଯାହାକି ସାରା ଓଡ଼ିଶାବାସୀଙ୍କୁ ଠକେଇ ହଜାର ହଜାର ଟଙ୍କା ଲୁଟ୍ କରି ସାରିଲାଣି ଚାକିରି ବାହାନାରେ। ଆଉ ଲୋକମାନେ ଏହି ଆଶାରେ ବସିଛନ୍ତି ଯେ ତାଙ୍କୁ ତାଙ୍କର ପରିଶ୍ରମକୁ କେବେ ମିଳିବ। ସେ ହେଉଛି ସାଇଟ୍ରଷ୍ଟ ଓଡ଼ିଶା ନାମରେ ଥିବା ଏକ ଏନ୍ଜିଓ, ଯାହାକୁ ଏବେ ଓଡ଼ିଶାର ଘରେ ଘରେ ଲୋକମାନେ ଜାଣିଛନ୍ତି, ଯିଏ ଗୋଟେ ସମାଜସେବୀ ସଂସ୍ଥା କହି ଲୋକଙ୍କୁ ଚାକିରି, ଆପଏଣ୍ଟମେଣ୍ଟ ବାହାନାରେ ଲୋକଙ୍କ ପାଖରୁ ପଇସା ଲୁଟ୍ କରି ଚାଲିଛି, ଯାହାକି ଏବେ ବି ବନ୍ଦ ହେଉନାହିଁ। ଏବେ ସେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ଲୁଟୁଛନ୍ତି। ତାଙ୍କ ସଂସ୍ଥାପକ ଦୀପକ ଭରତ, ଯିଏକି ନିଜକୁ ସଂସ୍ଥାର ସିଏମ୍ଡି ଭାବରେ କହେ ଆଉ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କର ପାଖରୁ ପଇସା ଲୁଟ୍ କରେ। ଚାକିରି ବାହାନାରେ ଆପଏଣ୍ଟମେଣ୍ଟ ଦେଇ ଲୋକଙ୍କୁ ସର୍ଭେ କରାଇଲା ଆଉ କହିଲା ଯେ ଶିଶୁମାନଙ୍କୁ ପୌଷ୍ଟିକ ଆହାର ମିଳିବ, ସେ ବି ମାଗଣା, ପ୍ରତ୍ୟେକ ମାସ। ଚାକିରି ପାଇଥିବା ଲୋକ ନିଜ ଘରୁ ହାତରୁ ପଇସା ଖର୍ଚ୍ଚ କରି ଘର ଘର ବୁଲି ନିଜ ପଞ୍ଚାୟତରେ ଶିଶୁମାନଙ୍କ ଲିଷ୍ଟ ଆଣି ଜମା କଲେ, ଏହି ଆଶାରେ ଯେ ଗରିବ ଲୋକମାନେ ବି କିଛି ସାହାଯ୍ୟ ପାଇବେ ଆଉ ତାଙ୍କୁ ବି କାମର ପାରିଶ୍ରମିକ ମିଳିବ। କିନ୍ତୁ ପ୍ରାୟ ଗୋଟେ ବର୍ଷ ହେବାକୁ ବସିଲାଣି, ନା ଖାଦ୍ୟ ଆଉ ନା କମିଶନ ମିଳିଲା। ଗରିବ ଲୋକ ଆଉ ତାଙ୍କର ଶିଶୁମାନଙ୍କ ଭାବନା ସାଙ୍ଗରେ ଖେଳିଲା। ପ୍ରତ୍ୟେକଟି ପଞ୍ଚାୟତରେ ପଞ୍ଚାୟତ କୋଅର୍ଡିନେଟର ଆଉ ତାଙ୍କର ଆସିଷ୍ଟାଣ୍ଟମାନେ ହାଡ଼ଭଙ୍ଗା ପରିଶ୍ରମ କରି ସବୁ ପେପର ରେଡ଼ି କରି ତାଙ୍କର ସିନିୟର ଆସିଷ୍ଟାଣ୍ଟକୁ ଦେଲେ ଆଉ ତାଙ୍କର ବ୍ଲକ କୋଅର୍ଡିନେଟର ମାନେ ତାକୁ ନେଇ ସାଇଟ୍ରଷ୍ଟ ଓଡ଼ିଶାର ହେଡ୍ ଅଫିସ୍ ନୟାଗଡ଼ରେ ଜମା କଲେ। କିନ୍ତୁ ଦୁଃଖର ବିଷୟ ଯେ ଆଜି ଯାଏ ନା ଖାଦ୍ୟ ଆସିଲା, ନା ହିଁ commission. Panchayat coordinator, block coordinator, district coordinator ମାନେ ଲକ୍ଷ ଲକ୍ଷ ଟଙ୍କା ବିନିମୟ କରି ଏହି ଆଶାରେ ଥିଲେ ଯେ ସେ ତାଙ୍କର ପରିଶ୍ରମର ଫଳ ଆଜି ନହେଲେ କାଲି ମିଳିବ। କିନ୍ତୁ କିଛି ହେଲା ନାହିଁ। ସିଏମ୍ଡି ପ୍ରତ୍ୟେକ ଥର ନୂଆ ନୂଆ କାଗଜପତ୍ର ବାହାନାରେ ମାସ ପରେ ମାସ ଗଡ଼େଇ ଚାଲିଲେ ଆଉ ନୂଆ ନୂଆ ବାହାନାରେ କିଛି କହି ଚାଲିଲେ ମିଛ। ଏପଟେ ଯେଉଁ ଲୋକମାନଙ୍କୁ କୁହାଯାଇଥିଲା ଯେ ଖାଦ୍ୟ ଦିଆଯିବ, ସେମାନେ ବାରମ୍ବାର ପଞ୍ଚାୟତ କୋଅର୍ଡିନେଟର ଆଉ ତାଙ୍କର ବ୍ଲକ କୋଅର୍ଡିନେଟର ମାନଙ୍କୁ ପଚାରି ତାଙ୍କୁ ପରିହାସ କରୁଛନ୍ତି, ଯାହାଫଳରେ ଏମାନେ ବହୁତ ମାନସିକ ଚାପରେ ରହୁଛନ୍ତି। ଆପଏଣ୍ଟମେଣ୍ଟ ଲେଟର ଆଉ ଆଇଡି କାର୍ଡ଼ ବାହାନାରେ ପ୍ରତ୍ୟେକ କର୍ମୀଠାରୁ 500 ଟଙ୍କା ଲେଖାଏଁ ନିଆଯାଇ ସିଏମ୍ଡି ଅଫିସରେ ଜମା କରାଗଲା। ଆପଏଣ୍ଟମେଣ୍ଟ ନାଁରେ କେବଳ ଗୋଟିଏ କାଗଜ, ଯାହାର ମୂଲ୍ୟ କିଛି ବି ନୁହେଁ। ଏମିତି ଦୀପକ ମରତ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଏବେ ବାହାନା ଉପରେ ବାହାନା କରୁଛନ୍ତି, ଯାହା ଓଡ଼ିଶାବାସୀ କେବେ ସହିବେ ନାହିଁ। ସ୍ୱାଇଁଙ୍କ ନାଁରେ ଯେଉଁ ଲୁଟ୍ ଚାଲିଛି, ତାହା କେବେ ସହି ହେବନି। ସାଇଟ୍ରଷ୍ଟ ଓଡ଼ିଶା ଗୋଟିଏ ଫ୍ରଡ୍ ସଂସ୍ଥା ଭଳି ପ୍ରତୀତ ହେଉଛି। ଆଉ ଯଦି ନୁହେଁ ତ ଓଡ଼ିଶାବାସୀମାନଙ୍କୁ ନ୍ୟାୟ ଦିଆଯାଉ। ସବୁ ସାଇଟ୍ରଷ୍ଟ କର୍ମୀମାନଙ୍କୁ ଅନୁରୋଧ, ୟାକୁ ସେୟାର କରି ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚାନ୍ତୁ। କାରଣ ପ୍ରତ୍ୟେକ ସାଇଟ୍ରଷ୍ଟ କର୍ମୀ ଜାଣିଛନ୍ତି ଯେ ଏହି ସଂସ୍ଥା ପଛରେ ସେମାନେ କେତେ ଟଙ୍କା ବର୍ବାଦ ଓ କେତେ ସମୟ ଆଉ କେତେ ପରିଶ୍ରମ କରିଛନ୍ତି। ଏହି ଭିଡ଼ିଓକୁ ଏତେ ଭାଇରାଲ କରାଯାଉ ଯେ ୟାକୁ ଦେଖି ଲୋକମାନେ ସାଇଟ୍ରଷ୍ଟ ଓଡ଼ିଶାର ଅସଲ ଚେହେରା ଜାଣନ୍ତୁ ଆଉ ଓଡ଼ିଶା ସରକାର ବି ଜାଣନ୍ତୁ ଯେ ଏମିତି ଫ୍ରଡ୍ ଚାଲିଛି ନିରୀହ ଓଡ଼ିଶାବାସୀମାନଙ୍କ ସହିତ।